ନମସ୍କାର, ସମସ୍ତ ଭାଇ ଭଉଣୀମାନଙ୍କୁ ଏ ଭୂଗୋଳ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ ଓ ଅଭିନନ୍ଦନ। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଜଳଚକ୍ର କାହାକୁ କୁହାଯାଏ, ଜଳପ୍ରବାହ କାହାକୁ କୁହାଯାଏ। ଆଜି ଆମେ ପଢ଼ିବା ଜଳର ବ୍ୟବହାର। ମନୁଷ୍ୟ ଜଳକୁ ସବୁ କାର୍ଯ୍ୟରେ ବ୍ୟବହାର କରିଥାଏ, ସେଥିପାଇଁ ଜଳ ହିଁ ଜୀବନ। ମନୁଷ୍ୟ ଜଳକୁ ପାନୀୟ, ରନ୍ଧନ, ପରିଷ୍କାର ପରିଚ୍ଛନ୍ନତା ସହିତ କୃଷି, ଶିଳ୍ପ, ବିଦ୍ୟୁତ ଶକ୍ତି ଉତ୍ପାଦନ, ଜଳପଥରେ ଯାତ୍ରୀ ଓ ମାଲ ପରିବହନ ଇତ୍ୟାଦି କାର୍ଯ୍ୟରେ କ'ଣ ଥାଏ, ଜଳକୁ ବ୍ୟବହାର କରାଯାଇଥାଏ। ଜଳକୁ ଯେଉଁ ପରିମାଣରେ ବ୍ୟବହାର କରାଯାଉଛି ନାଇଁ କି, ଦିନ ଆସିବ ଜଳାଭାବ ଏକ ପୃଥିବୀରେ ଏକ ଗୁରୁତ୍ୱ ଗୁରୁତ୍ୱ ସମସ୍ୟା ରୂପେ ଦେଖା ଦେବ। ଜନସଂଖ୍ୟା ବୃଦ୍ଧି ହେବା ଫଳରେ ଜଳର ବ୍ୟବହାର ବୃଦ୍ଧି ପାଇଛି। ଚାହିଦା ଠାରୁ ଯୋଗାଣ କମ୍ ହେବାରୁ ଜଳାଭାବ କ'ଣ ହେଉଛି, ବଢ଼ିବାରେ ଲାଗିଛି। ଜଳ ପ୍ରଦୂଷଣ ମଧ୍ୟ କ'ଣ ହେଉଛି, ବୃଦ୍ଧି ପାଉଛି। ପୃଥିବୀର ବିଭିନ୍ନ ଅଞ୍ଚଳରେ ଜଳାଭାବ ଏକ ସମସ୍ୟା ରୂପେ କ'ଣ ହେଇଛି, ଦେଖା ଦେଇଅଛି। ସବୁ ଅଞ୍ଚଳର ବାର୍ଷିକ ଓ ଋତୁକାଳୀନ ବୃଷ୍ଟିପାତର ପାର୍ଥକ୍ୟ ହିଁ ସେଠାକାର ଜଳାଭାବର ପ୍ରଧାନ କାରଣ। ଯଦି ବର୍ଷା ହେବା ସମୟରେ ଆମେ ଯଦି ବର୍ଷା ଜଳକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସଞ୍ଚୟ କରି ଜଳାଭାବ ସମୟରେ ପ୍ରୟୋଗ କରିବା ପ୍ରକ୍ରିୟାକୁ ଆମେ କ'ଣ କହିବା? ଜଳ ଅମଳ ପ୍ରକଳ୍ପ କୁହାଯାଏ। 2 ଘଣ୍ଟା ଯଦି ଲଗାଣ ବର୍ଷା ହେଲେ ସାଧାରଣତଃ କହିଥାଏ ଛାତ ଉପରେ 800 ଲିଟର ବୃଷ୍ଟିପାତ ପଡ଼ିଥାଏ। ସେହି ଜଳକୁ ଯଦି ନାଳ ସାହାଯ୍ୟରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏକତ୍ର କରି ଜଳାଭାବ ସମୟରେ ବ୍ୟବହାର କରାଯାଏ, ତାହାକୁ ବୃଷ୍ଟି ଜଳ ଅମଳ ପ୍ରକଳ୍ପ କୁହାଯାଏ। ତାହେଲେ ଆଜି ଆମେ ପଢ଼ିବା ଶ୍ରେଣୀକାମ। ଶ୍ରେଣୀକାମ କ'ଣ? ଜଳ ଅମଳ ପ୍ରକଳ୍ପ କାହାକୁ କୁହାଯାଏ? ମନୁଷ୍ୟ ଜଳକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରିଥାଏ? ତାପରେ ଆଉ ଗୋଟେ ଅଲଗା କ୍ୱେଶ୍ଚିନ୍ ବି ଆସିବ। ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦରେ ଲେଖ। ବୃଷ୍ଟି ଜଳକୁ ସାଇତି ରଖିବା ପ୍ରକ୍ରିୟା। ଏସବୁ ଆମର କ'ଣ ହେବ? ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନରେ ପରୀକ୍ଷାରେ ଆସିବ। ଧନ୍ୟବାଦ।